ଗତକାଲି ଆମର ଜଣେ କପାସୀ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଜଣେ କର୍ମୀକୁ ଏଠି ଆରେଷ୍ଟ କରାଗଲା। ପରେ ପରେ ବୁଝିଲୁ ଯେ ଥାନାରେ ସେମାନେ କହୁଛନ୍ତି ଯେ ତାଙ୍କ ନାଁରେ ପୂର୍ବରୁ ୱାରେଣ୍ଟ ଥିଲା, ୱାରେଣ୍ଟ ବଳରେ ଆମେ ଗିରଫଦାରୀ କରିଛୁ। କିନ୍ତୁ ଆମର କଥା ହେଲା ଖାଲି ତ ବିଜେପି ଲୋକଙ୍କ ନାଁରେ ୱାରେଣ୍ଟ ନାହିଁ, ବିଭିନ୍ନ ଦଳ ବିଜେଡ଼ି ହେଉ କଂଗ୍ରେସ ହେଉ ବିଭିନ୍ନ ଲୋକଙ୍କ ନାଁରେ ୱାରେଣ୍ଟ ରହିଛି, ଯେଉଁକୁ ଦାବି ନେଇକି ଆମେ ତାଙ୍କ ସାଙ୍ଗରେ ଆଜି ଆଲୋଚନା କରିଥିଲୁ। ଛବି ମଲ୍ଲିକଙ୍କ ନେତୃତ୍ୱରେ ଆମେ ଆଜି ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା କର୍ମୀମାନେ ଆମେ ଦେଖା କଲୁ, SDPO ଡେପୁଟି SP ଏବଂ IIC ଆଗରେ ଆଲୋଚନା ହେଲା ଏବଂ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଲୋକ କେମିତି ଉପଯୁକ୍ତ ନ୍ୟାୟ ପାଇବେ, ଆମେ ଉପଯୁକ୍ତ ନ୍ୟାୟ ଦେବୁ ଏବଂ ନିରପେକ୍ଷ ଭାବରେ ଯେଉଁ ୱାରେଣ୍ଟ ଆସିଛି, ଯେହେତୁ ଇଲେକ୍ସନ୍ ବର୍ଷ ସେମାନେ କହିବା କଥା ୱାରେଣ୍ଟ ଆସିଛି, ତେଣୁ ନିରପେକ୍ଷ ଭାବରେ ଖାଲି ବିଜେପି ନୁହଁ, ଯେଉଁ ଦଳର ଅଛି ୱାରେଣ୍ଟ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ ଏବଂ ଆମେ ମଧ୍ୟ ତାଙ୍କୁ ଚେତାବନୀ ଦେଲୁ ଯଦି ଯେତେ ୱାରେଣ୍ଟି ଅଛନ୍ତି ଯଦି ସମସ୍ତଙ୍କୁ ଆପଣ ଗିରଫ ନ କରିବେ, କେବଳ ଦଳୀୟ ଭିତରେ ଯଦି ଗିରଫ କରିବେ ନିଶ୍ଚିତ ଭାବରେ 8 ଦିନ ପରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଥାନା ଘେରାଉ କରାଯିବ, ଥାନା ଆଗରେ ମଧ୍ୟ ଧାରଣା ଦିଆଯିବ। ତେଣୁ ସେମାନେ ନିର୍ଭର ପ୍ରସ୍ତୁତି ଦେଇଛନ୍ତି, ଲୋକ କେମିତି ନ୍ୟାୟ ପାଇବେ, ନିରପେକ୍ଷ ଭାବରେ କେମିତି ନ୍ୟାୟ ପାଇବେ ନିଶ୍ଚିନ୍ତ କାର୍ଯ୍ୟ କରିବା ପାଇଁ ଆମ ପ୍ରତିଶ୍ରୁତି ଦେଲା ପରେ ଆମେ ଆସିଛୁ, ଅପେକ୍ଷା କରୁଛୁ ସମୟକୁ ତାଙ୍କର କାର୍ଯ୍ୟକାଳ କ'ଣ ହେଉଛି। ପ୍ରଶ୍ନ ରହୁଛି, ଆମର କାଲି ଭାରତୀୟ ଜନତା ପାର୍ଟିର 2 ଜଣ କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ କୋର୍ଟକୁ ଫରୱାର୍ଡ଼ କରିଥିଲା, କିନ୍ତୁ ଆମକୁ ଅନୁଭବ ହେଲା ଯେ ଏଇଟା ଗୋଟେ ଦଳୀୟ ସିଷ୍ଟମରେ ଚାଲିଛି, ଏକତରଫା ଭାବରେ ପ୍ରଶାସନ ଖାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରୁଛି। ତେଣୁ ଆମର ପ୍ରଶାସନ ସାର ଆଲୋଚନା ଥିଲା ଯେ ଏଭଳି ନିଷ୍ପତ୍ତି କାହିଁକି ଆପଣମାନେ ନେଉଛନ୍ତି, କ'ଣ ପାଇଁ ଏକପେକ୍ଷା ଏଗୁଡ଼ା କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଆମର ଉପରୁ ଇନ୍ଷ୍ଟ୍ରକ୍ସନ୍ ଆସିଛି, ମିଟିଂ ହୋଇଥିଲା ଯେ ଯେଉଁମାନଙ୍କର ୱାରେଣ୍ଟ ଅଛି ତାଙ୍କୁ ଆମେ ଆରେଷ୍ଟ କରିବୁ, ଆମେ ମଧ୍ୟ ପର୍ଯ୍ୟାୟକ୍ରମେ ଆରେଷ୍ଟ ଯେତେ ୱାରେଣ୍ଟି ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ କି ପର୍ଟିକୁଲାର ନିଆଳି ବ୍ଲକ୍ରେ ଯେଉଁଟା ନିଆଳି ପୋଲିସ ଷ୍ଟେସନ୍ ଅଣ୍ଡର୍ରେ ଯାଉଛି ସେମାନଙ୍କୁ ଆମେ ଯେଉଁ ଲିଷ୍ଟ ଆସିଛି ସେ ଲିଷ୍ଟ ଅନୁସାରେ ଆମେ ଆରେଷ୍ଟ କରିବୁ। ତେଣୁ ଆମେ ଖାଲି ଆପଣ ଲୋକଙ୍କୁ ଆରେଷ୍ଟ କରୁନୁ, ଆମେ ବିଭିନ୍ନ ଯେଉଁମାନେ କେସ୍ରେ ଅଛନ୍ତି ଆମେ ଆରେଷ୍ଟ କରିବୁ, ଏଇଭଳିଆ ଆଲୋଚନା ହେଲା ଏବଂ ଆଲୋଚନା ପରେ ସେ ବି କହିଛନ୍ତି ଯେ ନାହିଁ ଆମେ ଆର ନିଶ୍ଚିତ ପଦକ୍ଷେପ ନେବୁ, ଆମେ ୱାରେଣ୍ଟ ଯୋଗୁଁ କରିଥିଲୁ ଆଉ ଏଣିକି ଆଗକୁ ବି ଯେଉଁ ୱାରେଣ୍ଟ ଯେଉଁମାନଙ୍କ ନାଁରେ ଅଛି ଆମେ ତାଙ୍କୁ ଆରେଷ୍ଟ କରିବୁ, ଆମେ ଏକପକ୍ଷିଆ କରିବୁ। ଆଇନ ଶୃଙ୍ଖଳାକୁ ନେଇ ଆପଣଙ୍କର କ'ଣ ରହିବ କଥା ରହିବ ଯେ ଆପଣ ଗୋଟେ କଥା ଲେଖିଥିଲେ ସେଥିରେ ଯେ ଥାନା ପାଲଟିଛି BJDର ଅଫିସ ପାଲଟିଛି ବୋଲି ଆପଣ ସେଥିରେ ଲେଖିଛନ୍ତି, ବାସ୍ତବରେ ସତ୍ୟାସତ୍ୟ କେତେ? ନାହିଁ ସତ୍ୟାସତ୍ୟ ନଥିଲେ ଆମେ ଲେଖିଥାନ୍ତୁ କାହିଁକି, ସତ୍ୟାସତ ଅଛି, ସତ୍ୟାସତ୍ୟରେ ଆମର ଧର ଆମର କୌଣସି ଲୋକ ଯଦି FIR ଦେଉଛି ସେଥିରେ ଚାର୍ଜସିଟ୍ ଦେଲା ବେଳକୁ ଗୋଟେ ପ୍ରକାର ଦଫା ଲାଗୁଛି ଯେଉଁ ଦଫାଟା କି ବେଲେବୁଲ୍ ହେଉନି କି ଯାହାକୁ ଯାହାର ଟିକିଏ ମାନେ ଟିକିଏ ଖଣ୍ଡିଆ ହେଇଛି ତାକୁ 307 କରାହେଉଛି, ସେଇଟା ହେଉଛି। ସେଇ ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କଲା ପରେ ପୋଲିସ ପ୍ରଶାସନ କହିଛି ଯେ ନାହିଁ ସେମିତି କିଛି ଆମେ କରିବୁନୁ ଆଉ ଯେଉଁ ଆମେ ବି ତାଙ୍କୁ ସମୟ ଦେଇଛୁ, ଯଦି ତୁମେ ଫର୍ଦର ଏମିତି ଏକପାକ୍ଷିଆ ଭାବରେ ଗିରଫଦାରୀ ଆଉ ଏକପାକ୍ଷିଆ ଭାବରେ ଦଳୀୟ ଭିତ୍ତିକରେ କାର୍ଯ୍ୟକ୍ରମ କରିବ ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆନ୍ଦୋଳନ ହେବ ବୋଲି ଆମେ ଚେତାବନୀ ଦେଇକରି ଆସୁଛୁ। କାଲି ଆମର 2ଟା ୱାରେଣ୍ଟ ଏକ୍ଜିକ୍ୟୁସନ୍ ହୋଇଥିଲା ପଦନା ଗାଁର ବିନୟ ରାଉତ ଆଉ ଅମୂଲ୍ୟ ସ୍ୱାଇଁ, ସେଇଟାକୁ ସେମାନେ ଜଣଙ୍କ ନାଁରେ 6ଟା ୱାରେଣ୍ଟ ଥିଲା ଆଉ ଜଣଙ୍କ ନାଁରେ ଗୋଟେ ୱାରେଣ୍ଟ ଥିଲା, ତ ସେମାନେ ତାଙ୍କ ମନରେ ଗୋଟେ ଧାରଣା ହେଲା ଯେ ନାହିଁ ଆମକୁ ଗୋଟେ ପକ୍ଷପାତିତା କରିକି ଆମ ଲୋକକୁ ଆରେଷ୍ଟ କରୁଛନ୍ତି ବୋଲି, କିନ୍ତୁ ପ୍ରକୃତରେ ସେଭଳିଆ କୌଣସି ଘଟଣା ନାହିଁ, ଯେହେତୁ ଥାନା ମାନେ ତାଙ୍କ ନାଁରେ ୱାରେଣ୍ଟ ଥିଲା ତାଙ୍କୁ ଗିରଫ କରାହେଇଥିଲା, ସେମାନଙ୍କର ଦାବି ଥିଲା ଯେ ନିରପେକ୍ଷ ଭାବରେ ୱାରେଣ୍ଟ ଗୁଡ଼ା ଲୋକଙ୍କୁ ଗିରଫ କରାଯାଉ, ତେଣୁ ସେ ଆମର ତ ନିରପେକ୍ଷ ଭାବରେ ହିଁ ହେଉଛି ଏବଂ ଆଗକୁ ବି ସେମିତି ନିରପେକ୍ଷ ଭାବରେ ଯାହା ନାଁରେ ବି ୱାରେଣ୍ଟ ଅଛି ସମସ୍ତଙ୍କୁ ଏକ୍ଜିକ୍ୟୁଟ୍ କରାଯିବ। ଗୋଟେ କଥା ଆସୁଛି ଯେ ପୋଲିସ ପ୍ରଶାସନ ପକ୍ଷପାତିତା କରୁଛି ଏବଂ ବିଜୁ ଜନତା ଦଳର କାର୍ଯ୍ୟାଳୟ ହିସାବରେ ପରିଗଣିତ ହୋଇଛି, ଯାହା BJPର ଅଭିଯୋଗ ଇଏ ନା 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 କୌଣସି ସେମିତି କୌଣସି ପ୍ରକାରର ପକ୍ଷପାତିତା କରାହେଉ ନାହିଁ ଥାନାରେ ଏବଂ ଆଗକୁ ମଧ୍ୟ ସେମିତି ନିରପେକ୍ଷ ଭାବରେ ଚାଲିବ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚୟ ନିଶ୍ଚୟ।